नमस्कार मत सहित मो अपूर्व मतरे आज विषय वस्तु रही बाघ मृत्यु पई दायी किए जो खबर आसी पहुंचुची आठगढ़ वनखंड जड़े गोटे बाघ कलरापतरा बाघर मृतदेह ठाब होमि मरी ताकुने कौन स्पष्ट एपर्यंत रिपोर्ट सामना को आसी ना सेपटे देश में मध्य चित्र बेस संगीन बेस गुरुतर चित्र आसू 2021 मरी 127 महाबल बाघ आशु जातीय पशु लोप हो जबार आशंका मध्य देखा देउछि कारण 612 कलरापतरा बाघंकर भी मृत्यु होइछि गत वर्ष एवं 127 महाबल बाघंकर मृत्यु होइछि जहाँकि विगत 8 वर्ष रे नुआ रेकर्ड सृष्टि करिछि एवं महाराष्ट्र रु सर्वाधिक बाघ प्राण हराइछन्ति मध्यप्रदेश और महाराष्ट्र रु सेपरि WPSI जारी करथिबा रिपोर्ट आसिछि आहुरी सांघातिक तथ्य रिपोर्ट अनुसार देश में 166 महाबल बाघंकर मृत्यु होइथिबा बेले 612 कलरापतरिया बाघों जीवन जाइए गोटेपटे बाघ वंश ह्रास पाँच एम सुरक्षा देवाई व्याघ्र अभयारण्य करूँ ता सत्वे शिकारी मैंने सक्रिय होती मृत्यु संख्या बढ़ुच्छी महाबल बाघों मृत्यु संख्या बढ़ुच्ची तसत कलरापतरिया बाघों मृत्यु संख्या बढ़ुच्छे आठगढ़ अच्छा प्रतिनिधि सुशांत साहू अधिक सूचनापी सुशांत कलरापतरिया बाघर मृतदेह ठाब होता एपर्यंत वन विभाग तरफ कौन स्पष्टीकरण दि जाइए कौन सूचना दि जाऊँगी किभली उपाय मृत्यु होता स्वाभाविक मृत्यु ना अस्वाभाविक मृत्यु शिकारी शिकार हो कलरापतरिया कौन सब तथ्य दि जाऊँ वन विभाग तरफ देखंतु अपूर्व आम जदि कह आठगढ़ बनखंड जो भिरुड़ा जंगल आम से जगार अच्छू जो जगार एक बाघर मृतदेह ठाब करतमान जो बाघटी मरी बाघर मृतदेह ठाब पर वन विभाग अधिकारी मैंने स्थानीय लोकों ठू सूचना आसी वन विभाग जो अधिकारी रही स्पष्ट भाव में कही बाड़ा शिकार करने जो फाश पका जाता से फाशे बाघटी फसी जाता और फसवा फल बाघटी मृत्युवरण मृत्युवरण होता आम जदि कह जो बिरुड़ा अंचल रही जो जंगल रही आठगढ़ बनखंड आपड़ जानते सारा राज्यवासी जानते आठगढ़ बनखंड हाथी को सुहाई था जलवायु सुहाई थी हाथी मैंने वर्ष तमाम चलप्रचल करती आम जदि कह 2019 मसीहारिगिरी अंचल एक कलरापतरिया बाघर मृतदेह ठाब होता आज एक कलरापतरिया बाघर मृतदेह ठाब हो कैमेरा पर्सन को अनुरोध करी सीधा चित्र देखेबे जोठे बाघ बाघटी रही वन विभाग अधिकारी मैंने रही प्राणी चिकित्सक आसी तदंत करुं देखुं बाघटी के कारण मला अधिक तदंत जारी रखिंट आम जब ये कह जितेबाद सका आम आसीलु न्यूज कवरेज करने वन विभाग जो रेंजर रही आठगढ़ रेंजर रही सीधा सड़क कही फाश बारा फाशे बाघटी पड़ मृत्युवरण कर तेब एटी प्रश्न उठू जंगल भितर बारा फाश पका जा वन विभाग कर्मचारी मैंने केमी जापार ना ये सबुठ बड़ बड़ प्रश्न होता बेले वन विभाग कर्मचारी ड्यूटी जो रही ठीक से ड्यूटी करूना स्थानीय अंचल अभियोग आसी जदि सीधा सड़क भाव में आम कहीपर वन विभाग जो रही ड्यूटी और जो रही भूमिका वर्तमान सन्देह घेरे रही आम जदि कह स्थानीय अंचल किसी बुद्धिजीवी अच्छा सांगे आलोचना करवा से कौन प्रतिक्रिया रखते आज्ञा कह आज आपण अंचल गोटे कलरा पतरिया बाघर मृतदेह ठाब होगा आपने घटना केमती देखुं गत 2019 गोटे कलरा पतरिया बाघर मृत्यु बरण कर आज बिरुड़ा संरक्षित जंगल में आ गोटे कलरा पतरिया बाघर मृतदेह उद्धार कराई आपको किसी शिकारी ये फाश बसईकिना शिकार करने उद्देश्य बारा शिकार करने उद्देश्य बसई चलित जंगल जो चलप्रचल वन्यजंतु गोटे कलरा पतरिया बाघ आज हाशे पड़ी मृत्युवरण कर संपूर्ण दायी यार असावधानता और खामखियाल नीति जो ये दुर्घटना सब यहाँ उच्चस्तरीय तदंत कर वन विभाग CCF कि RCF को यह निर्देश दि गले प्रकृत सत्यासत्य पद को आसो एवं जो मैंने ये शिकार संशिष्ट अच्छा विरुद्ध दृढ़ कार्यानुषान बनखंड में हाथी मरुची बाघ मरुची हाथी दात गायब होन विभाग लगुनि के कौन गोटे भितर चलती निश्चित भाव में या भितर गोटे षड़यंत्र चल उच्चस्तरीय तदंत कर सब जिन पदा को आसपार अपूर्व शुणुले जड़े बुद्धिजीवी कहते वन विभाग भितर कि गोटे रहस्य लुचि रही
ଯାହାଫଳରେ ଦୃଢ଼ ତଦନ୍ତ ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଆମେ ଯଦି କହିବା ବିଗତ 2 ବର୍ଷ ଭିତରେ ଅନେକ ହାତୀ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ମୃତ୍ୟୁବରଣ କରିଛନ୍ତି, 2ଟି କଲରା ପତରିଆ ବାଘ ମଧ୍ୟ ମୃତ୍ୟୁବରଣ କରିଛି। ଏବେ ଆମେ ନଗଦରେ କିଛି 1 ମାସ ପୂର୍ବରୁ ମଧ୍ୟ ଦେଖିଥିଲେ ଏକ ହାତୀ ଗୋଡ଼ରେ ଏକ ଫାସ ବସି ଗୁଡ଼ାଇ ହୋଇଯାଇଥିଲା, ହାତୀଟି ବର୍ତ୍ତମାନ ଆହତ ହୋଇଥିଲା, ଯାହାକି ଟ୍ରାଙ୍କୁଲାଇଜ୍ ଦ୍ୱାରା ହାତୀଟିକୁ ଚିକିତ୍ସା କରାଯାଇ ପୁଣି ଜଙ୍ଗଲ ସକ୍ରିୟ ହେଉଛନ୍ତି। ଜଙ୍ଗଲ ବିଭାଗ ନିଦ୍ରାରେ ଶୋଇଛି, ଫଳରେ ଗୋଟିଏ ପରେ ଗୋଟିଏ ବାଘର ମୃତଦେହ ମିଳୁଛି। 2019ରେ ମଧ୍ୟ ବାଘର ମୃତଦେହ ମିଳିଥିଲା ଏବଂ ଗତକାଲି ମଧ୍ୟ ବାଘର ମୃତଦେହ ମିଳିଛି। ଏବଂ କୁହାଯାଉଛି ଯେ ବାରହା ଶିକାର କରିବା ପାଇଁ ଜଙ୍ଗଲ ମଧ୍ୟରେ ଫାସ ବସାଯାଉଛି, ଯେଉଁଥିରେ ବାଘ ପଡ଼ି ମରୁଛନ୍ତି। ତ ଜଙ୍ଗଲ ବିଭାଗ କରୁଛି କ'ଣ, କର୍ମଚାରୀମାନେ ଜଙ୍ଗଲକୁ କେଉଁଭଳି ସୁରକ୍ଷା ଦେଉଛନ୍ତି, ଏଥିରୁ ଅନୁମୟ ବା ସ୍ପଷ୍ଟ ଅନୁମୟ। ଆମ ସହିତ ରୋଶନ ରଥ ଅଛନ୍ତି, ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ରୋଶନ, ଏ ତ ଗଲା ଆଠଗଡ଼ର କଥା, ଗତକାଲି ବାଘ ମରିଛି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ପାରୁନାହିଁ ବନ ବିଭାଗ ତରଫରୁ, କିନ୍ତୁ ଜାତୀୟ ସ୍ତରରେ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ। ଗତ ବର୍ଷ 127 ମହାବଳ ବାଘଙ୍କର ମୃତ୍ୟୁ ହୋଇଛି, ସେହିପରି ବାଘ ମୃତ୍ୟୁରେ ମହାରାଷ୍ଟ୍ର ନମ୍ବର 1 ଥିବାବେଳେ 612 କଲରାପତ୍ରିଆ ବାଘଙ୍କର ମୃତ୍ୟୁ ହୋଇଛି। ଏ ନେଇ ରୋଶନ ରଥଙ୍କ ପାଖକୁ ଯିବା, କିନ୍ତୁ ପ୍ରଥମେ ଆମ ସହିତ ଅଛନ୍ତି ଲାଲା ଏକେ ସିଂ, ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ ଶ୍ରୀଯୁକ୍ତ ସିଂ। ଏ ସଂଖ୍ୟା ହିଁ ବୟାନ କରୁଛି ଯେ ବାଘମାନେ କେତେ ବିପଦରେ ଅଛନ୍ତି ଏବଂ କେଉଁଭଳି ଜାତୀୟ ପଶୁଙ୍କୁ ସୁରକ୍ଷା ଦିଆଯାଉଛି। ଏଇଟା ବହୁତ ଚିନ୍ତାର ବିଷୟ, କାହିଁକିନା ପ୍ରତିଟି ବାଘ ପାଇଁ ସାରା ଦେଶରେ ସମସ୍ତେ ଚିନ୍ତିତ, ମାନେ ଇଭେନ୍ ଏଠି ଚିଫ୍ ମିନିଷ୍ଟର ବି ଚିନ୍ତିତ, ସେଠି ପ୍ରାଇମ୍ ମିନିଷ୍ଟର ବି ଚିନ୍ତିତ, ସେନ୍ସସ୍ ରିପୋର୍ଟ ବାହାରିଲା ବେଳେ ବି ସେଇ ବିଷୟ ଆଲୋଚନା ହୁଏ। ଆଉ ଗୋଟେ ଏନ୍ପିସି ଭଳିଆ ସଂସ୍ଥା ଥାଇକି ସେମାନେ ଗାଇଡଲାଇନ୍ସ ଇସ୍ୟୁ କରିବେ। ଆଉ ଯୋଉ କଥାଟା କହିଲେ ଯେ ଭାରତରେ ବର୍ତ୍ତମାନ 127ଟା ବାଘ ମରିଛନ୍ତି 2021 ମସିହାରେ, ସେଇଟା ବି ବହୁତ ଚିନ୍ତାଜନକ ଜିନିଷ। ଆଉ ଏଭଳି କାହିଁକି ହଉଛି, ସେଇ ଯୋଉଟା ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଭଳିଆ ପ୍ରଶ୍ନ ଆମ ମନରେ ବି ନିଶ୍ଚିତ ଆସିବା ସ୍ୱାଭାବିକ। ଆଉ ସବୁବେଳେ ଏଇଭଳିଆ ହେଇ ହେଇ ଆସୁଛି, ମାନେ ବାଘ ସବୁବେଳେ ମରନ୍ତି। ଆଉ କଲରାପତ୍ରିଆ କଥା ଯୋଉଟା ଆପଣ କହୁଛନ୍ତି, ସେଇଟା ତ ଡେଫିନେଟଲି କଲରାପତ୍ରିଆ ଆମେ ଯେତେ ଚିନ୍ତିତ ତା ଅପେକ୍ଷା ଆକ୍ଚୁଆଲି ବେଶୀ ସଂଖ୍ୟାରେ ଅଛନ୍ତି କଲରାପତ୍ରିଆ ବାଘ। ଆଉ ଯୋଉ ଏରିଆରେ ଘଟଣାଟା ଘଟିଛି ସେଇଟା ଗୋଟେ ସାତକୋଶିଆ ପାଇଁ ଗୋଟେ କଣ ଗୋଟେ କ୍ୟାନ୍ସର ସ୍ପଟ ଭଳିଆ, ମାନେ ସବୁବେଳେ ସେଇ ପଟରୁ ହିଁ ଅସୁବିଧାଟା ସୃଷ୍ଟି ହେଉଛି। ସେ ଯୋଉ ମହାବୀର ବାଘ ଆସିଥିଲା, ସୁନ୍ଦରୀ ବାଘୁଣୀ ଆସିଥିଲା, ସେତେବେଳେ ବି ସେମିତିଆ ପ୍ରୋବ୍ଲେମ ହେଇଥିଲା, ମହାବୀର ବି ସେମିତି ଫାସରେ ପଡିଥିଲା। ତେଣୁ ଏଥିରେ ମୁଁ ଏତିକି ଖାଲି କହିବି ଯେ ଷ୍ଟାଫ ମାନଙ୍କର ତଦାରଖରେ ଟିକେ ସାତକୋଶିଆ ଚାରିପଟେ ପର୍ଟିକୁଲାରଲି ସେ ଆଠଗଡ଼ ସାଇଡ୍ରୁ ଟିକେ ରହିଯାଉଛି, ଆମର ଖାମଖିଆଲି ମନୋଭାବ ନିଗରାନୀ ଅଭାବ ରହିଯାଉଛି ଟିକେ। ଆଉ ଏମିତିଆ କେବେ ହେଇନଥିବ ଯେ କୋଉ ମାନେ ଶିକାରୀ ସେଠିକାର ଗାଁ ଲୋକ କେହି ଜାଣିନଥିବେ, କି ଚୌକିଦାର କେହି ଜାଣିନଥିବ, କି ଫରେଷ୍ଟ ଗାର୍ଡ ଜାଣିନଥିବ, ତେଣୁ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଆକ୍ସନ ଧରି ତାଙ୍କୁ ଆକ୍ସନ ନେବା ଦରକାର। ଓକେ, ଆଉ ସେଇଟା ମୁଁ କହିବି, ଆଉ ନହେଲେ କିଛି ନାହିଁ, ମାନେ ରିସୋର୍ସ ଥିଲେ ସେସବୁ ଲୋକ ସବୁ ଯିବେ। ଆଉ ଲିଓପାର୍ଡ ଯୋଉ ସିଏ ନିଶ୍ଚିତ ଭାବରେ ହର୍ବିଭର ଯୋଉଠି ଅଧିକା ଥିବ ସେ ଜାଗାରେ ତ ଫାସ ବସିଥିବ, ସିଏ ବି ସେଠିକି ଯିବ, କିନ୍ତୁ ସେ ଫାସ ବସିବାକୁ ଯିବେ କାହିଁକି, କାହିଁକି ନା ବନ୍ୟପ୍ରାଣୀ ଆଇନ ଅନୁସାରେ ଯଦି ବନ୍ୟଜନ୍ତୁ ଯୋଉଠି ଥିଲେ ବି ସେ ହଉଛି ସରକାରଙ୍କର ଦଣ୍ଡଟା, ସାଙ୍କ୍ଚୁରୀ ବାହାରେ ହୁଏତ କମ ହେଇଥାଇ ପାରେ, ସାଙ୍କ୍ଚୁରୀ ଭିତରେ 2 ଗୁଣା ହେଇଯିବ, ଏହା ହେଲା କଥା। ଓକେ, ଶ୍ରୀଯୁକ୍ତ ଏକେ ସିଂ, ଜାଣିବାକୁ ଚାହୁଁଛ ପ୍ରକୃତରେ ବନ୍ୟପ୍ରାଣୀ ଆଇନ ଆମର କୋହଳ ଅଛି, ଯାହାଫଳରେ ଦଣ୍ଡକୁ କଠୋର ଦଣ୍ଡ ଦିଆଯାଇ ପାରୁନି ଯେଉଁମାନେ ଶିକାରୀ ଅଛନ୍ତି, ଯାହାଫଳରେ ଅଧିକ ଶିକାରୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ନା ଯେଉଁ ଆଇନ ଅଛି ତାକୁ ଠିକ ସେ କାର୍ଯ୍ୟକାରୀ କରାଯାଉନାହିଁ? ଆଇନରେ ଯେତିକି ଅଛି ମୁଁ ଭାବୁଛି ସେତିକି ଠିକ ଭାବରେ ଲାଗୁ କରାଯାଉନି। ଯେତିକି ଦିଆହେଇଛି ଅସ୍ତ୍ର ଦିଆହେଇଛି ଡିପାର୍ଟମେଣ୍ଟର ଅଫିସର୍ସ ମାନଙ୍କୁ, ସେଇଟା ଯଦି ବି ଠିକ ଭାବରେ ଲାଗୁ କରାଯାଆନ୍ତା, ଡିଟେକ୍ସନ ଠିକ ହୁଅନ୍ତା, ତାହେଲେ ଠିକ ରହନ୍ତା। ମାନେ ଦଣ୍ଡ ବହୁତ ଅଛି କିନ୍ତୁ କେସ୍ ସିନା ସେଠିକି ଗଲେ ହବ। ଆଉ ଗୋଟେ ଜିନିଷ ଅବଶ୍ୟ ସବୁବେଳେ ରହିଆସିଛି, ସେଇଟା ଆରମ୍ଭରୁ ଆମେ ଚାକିରି ଆରମ୍ଭରୁ ଆମେ ଲକ୍ଷ୍ୟ କରୁଛୁ ଯେ ଜଜମେଣ୍ଟରେ ବହୁତ ଡେରି ହୁଏ, ଆଉ ୱାଇଲ୍ଡ ଲାଇଫ୍ କେସ୍ ପ୍ରାୟତଃ କୋର୍ଟ ମାନଙ୍କରେ ଡିସାଇଡ୍ ହୁଏନି, ବଟ୍ ବହୁତ ଡେରି ହୁଏ। ଷ୍ଟାଫ ମାନେ ଯୋଉମାନେ ଧରନ୍ତି ଶିକାରୀମାନଙ୍କୁ, ସେମାନଙ୍କର ଗୋଟେ ସବୁବେଳେ ଅଭିଯୋଗ ଯେ ସାର୍ ଏତେ ଡେରି ହେଉଛି ଯେ ଆମେ ସେ
ଲୋକମାନଙ୍କୁ ଚିହ୍ନିବା ବି କଷ୍ଟ ହେଇଯାଉଛି ଏଇଭଳିଆ, ତେଣୁ ଏସବୁ ଗୁଡାକ ରହିବା ଦରକାର। ଗୋଟେ ଜିନିଷ ହଉଛି ଠିକ ଭାବରେ ନିୟମଟାକୁ ଲାଗୁ କରିବା ଦରକାର, ତଦାରଖଟା ଭଲ ହବା ଦରକାର। ଆମର ନ୍ୟାୟାଳୟରେ ବି ଏହାର ଯେତେ ଯୋଉ କେସ୍ ଟି ଯାଉଛି ସେଇଟା ଶୀଘ୍ର ଫଇସଲା ହେଇକି ଦଣ୍ଡ ଶୀଘ୍ର ଦବା ଦରକାର। ସୁଶାନ୍ତ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଏଭଳି ଭାବେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି କହୁଥିଲେ ଯେ 2019 ମଧ୍ୟ ଏଭଳି ବାଘର ମୃତ୍ୟୁ ହୋଇଥିଲା ଏବଂ ଲଗାତାର ଭାବେ ଏଭଳି ବାଘର ମୃତ୍ୟୁ ହେଉଛି, କିନ୍ତୁ ତା ସତ୍ତ୍ୱେ ବନ ବିଭାଗ ତରଫରୁ ସେଭଳି ତତ୍ପରତା ଦେଖାଯାଉନାହିଁ। ସ୍ଥାନୀୟ ଲୋକଙ୍କୁ ଆଉ କିଛି ପଚାରନ୍ତୁ ତ ଯେ ବନ ବିଭାଗ ପ୍ରକୃତରେ ସଚେତନ କି ନାହିଁ ବାଘଙ୍କୁ ନେଇ, ଏବଂ ସ୍ଥାନୀୟ ଲୋକଙ୍କୁ ଏ ବିଷୟରେ ଅବଗତ କରାଯାଉଛି କି ନାହିଁ ଯେ କେଉଁଭଳି ଭାବେ ବନ୍ୟପ୍ରାଣୀଙ୍କୁ ବଞ୍ଚାଯାଇପାରିବ, କେଉଁଭଳି ଭାବେ ସେମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଯିବନି, ଏବଂ ଶିକାରୀଙ୍କ ଚଳପ୍ରଚଳ ଦେଖିଲେ ସେମାନେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେବେ, ଏ ନେଇ ଲୋକଙ୍କୁ ସ୍ୱୀକାର କରାଯାଉଛି କି ନାହିଁ ବନ ବିଭାଗ ତରଫରୁ? ହଁ ଦେଖନ୍ତୁ ଅପୂର୍ବ, ଯେଉଁ କଥା ଜଣେ ଅଞ୍ଚଳବାସୀ କହୁଥିଲେ, ଯେଉଁ ଅଭିଯୋଗ ମଧ୍ୟ ଆଣୁଥିଲେ ବନ ବିଭାଗଙ୍କ ନାଁରେ ଅଭିଯୋଗ ଆଣୁଥିଲେ, ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ହାତୀ ମୃତ୍ୟୁ ହେଉଛି, ହାତୀ ଦାନ୍ତ ମଧ୍ୟ ରହସ୍ୟ ଘେରରେ ରହୁଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଶିକାରୀ ଦିନରେ ଏବଂ ଦିବା ଲୋକରେ ଫାଶ ବସାଉଛି, କେମିତି ବନ ବିଭାଗ ଜାଣିପାରୁନାହିଁ ଫାଶରେ ବାଘଟି ପଡ଼ୁଛି ଏବଂ ମୃତ୍ୟୁବରଣ କରୁଛି? ଯାହା ତଥ୍ୟ ରହିଛି ଦେଶର କଥା ଯଦି କହିବା, ବାଘ ମୃତ୍ୟୁ ଅଧିକରୁ ଅଧିକ ତୀବ୍ର ଗତିରେ ବଢ଼ି ଚାଲିଛି, କିନ୍ତୁ ଆଠଗଡ଼ ବନଖଣ୍ଡ କଥା ଯଦି କହିବା, ଆଠଗଡ଼ ବନଖଣ୍ଡରେ ମଧ୍ୟ ସମାନ ପରିସ୍ଥିତି। ବନ ବିଭାଗର କର୍ମଚାରୀମାନେ ଅଛନ୍ତି, ସରକାରଙ୍କ ତହବିଲରୁ ଦରମା ମଧ୍ୟ ନେଉଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଆଠଗଡ଼ DFO ଯିଏ ରହିଛନ୍ତି ସେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏବଂ DFOଙ୍କ ଉପରେ ଯେଉଁମାନେ ରହିଛନ୍ତି ଉପରିସ୍ଥ ଅଧିକାରୀ, ତାଙ୍କ DFOଙ୍କ ଉପରେ ନେବେ କି କାର୍ଯ୍ୟାନୁଷ୍ଠାନ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ହୋଇଥିବା ବେଳେ ଆମେ କିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ କହିବେ କେମିତି ଦେଖୁଛନ୍ତି ଘଟଣାକୁ? ଦେଖନ୍ତୁ ଅପୂର୍ବ, ଯେଉଁ ସ୍ଥାନୀୟ ଲୋକମାନେ କିଛି ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି, କାରଣ ଯେଉଁ ବୁଦ୍ଧିଜୀବୀ ରହିଥିଲେ ତିଗିରିଆ ଅଞ୍ଚଳରେ ସିଏ ପ୍ରତିକ୍ରିୟା ଦେଉଥିଲେ ଯେ ବନ ବିଭାଗ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେ ଏବେ ଯେଉଁ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିଥିଲେ, ସ୍ଥାନୀୟ ଅଞ୍ଚଳର କିଛି ଲୋକମାନେ ଅଛନ୍ତି କେବଳ ଦେଖଣା ହାରି ସାଜିଛନ୍ତି, ଏଠି ଲାଗୁଛି କେଉଁଠି ନା କେଉଁଠି ବନ ବିଭାଗ ସହିତ ସ୍ଥାନୀୟ ଅଞ୍ଚଳର କିଛି ମାଫିଆ ମାନଙ୍କ ସହିତ ସମ୍ପୃକ୍ତି ରହିଛି। ଯଦି ଏତେ ବଡ଼ ଘଟଣା ଘଟୁଛି, ବାଘଟି ପଡ଼ି ମରୁଛି, ଯାହାକି ସାରା ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଆଠଗଡ଼ ବନଖଣ୍ଡରେ ଏକ କଲରା ପତରିଆ ବାଘର ମୃତଦେହ ଠାବ ହୋଇଛି, ସ୍ଥାନୀୟ ଅଞ୍ଚଳବାସୀ କାହିଁକି ଚୁପ୍? କିଛି ସମୟ ପୂର୍ବରୁ କ୍ୟାମେରା ପଛରେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କ୍ୟାମେରା ପଛରେ ପ୍ରତିକ୍ରିୟା ଦେଉଥିଲେ ଯେ ବନ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ଏଠି କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ବନ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ମାଫିଆଙ୍କ ସାଙ୍ଗରେ ସମ୍ପୃକ୍ତି ରହିଛି, ଏଠି ଦେଖିବାକୁ ବାକି ରହିବ। ରାଜ୍ୟ ସରକାର ଯେଉଁ ଆଠଗଡ଼ ବନଖଣ୍ଡର ଯେଉଁ DFO କଥା କହିବା, ରେଞ୍ଜର କଥା କହିବା, ଯେଉଁ ଜଗୁଆଳିମାନଙ୍କ କଥା ମଧ୍ୟ କହିବା, କେବଳ ତଳତଳିଆ ଜଗୁଆଳିମାନଙ୍କୁ ଛାଡ଼ିଦେଲେ ଉପରିସ୍ଥ ଅଧିକାରୀଙ୍କ ଉପରେ ବନ ବିଭାଗ କେବେ ନେଉନାହିଁ କାର୍ଯ୍ୟାନୁଷ୍ଠାନ। ଯଦି ପୂର୍ବରୁ ଦେଖିବା 2019 ମଧ୍ୟ ଏକ ବିଲକୁଲ ସେଯୁକ୍ତ ଏକେ ସିଂ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି ଯେ ପ୍ରକୃତରେ ବିନା ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ବା ବନ ବିଭାଗ ଆଉ ମାଫିଆଙ୍କ ବିନା ସାଣଘାଟରେ କ'ଣ ବାଘ ଶିକାର କରିବା ସମ୍ଭବ, ନା ବନ କର୍ମଚାରୀଙ୍କର ସମ୍ପୃକ୍ତି ରହୁଛି, ମାଫିଆଙ୍କର ସମ୍ପୃକ୍ତି ରହୁଛି ଏବଂ ସହଜରେ ନେଇ ଆଣି ଥୋଇପାରୁଛନ୍ତି ଶିକାରୀମାନେ ବାଘ ଶିକାର କରି? ସିଧାସଳଖ ସମ୍ପୃକ୍ତି ବିଷୟରେ କହିବାଟା ମୋର ବି ନିଜର ସନ୍ଦେହ ଅଛି ଯେ ସେମିତି ସମ୍ପୃକ୍ତି ନଥାଇ ପାରେ ବୋଲି ଭାବି ମୁଁ ଭାବିବି ଯେ ସନ୍ଦେହ ନାହିଁ ମାନେ ସମ୍ପୃକ୍ତି ନାହିଁ ବୋଲି। କିନ୍ତୁ ଯୋଉମାନେ ଶିକାରୀ ଆସନ୍ତି, ଆମେ ତ ପୁଣି କନଜର୍ଭେସନ୍ ପ୍ରୋଜେକ୍ଟ ପ୍ରଥମେ ଯେତେବେଳେ ଆରମ୍ଭ କଲୁ 1975 କୁମ୍ଭୀର ପ୍ରୋଜେକ୍ଟ ସେଇଠି ମହାନଦୀ କୂଳରେ ଆରମ୍ଭ କରିଥିଲୁ, ସେଠି ଯୋଉ ଶିକାରୀଟି ଆସିବ ସେ ସ୍ଥାନୀୟ ବାସିନ୍ଦାଙ୍କର ହିଁ ସହାୟତା ନବ, କାରଣ ସବୁଠୁ ବେଶୀ ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଥାଏ ଯେ କୋଉଠି କୋଉ ଜନ୍ତୁ ଅଛନ୍ତି କ'ଣ। ତେଣୁ ସେଇ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ସହାୟତା ବା ସ୍ଥାନୀୟ ଲୋକମାନଙ୍କର କିଛି କେତେ ଜଣ ଏଇଭଳି କାର୍ଯ୍ୟକଳାପରେ ରହୁଛନ୍ତି, କେଉଁମାନେ ମାଫିଆ କେଉଁମାନେ ଶିକାରୀଙ୍କୁ ସହଯୋଗ କରୁଛନ୍ତି ସେ ସମ୍ପର୍କରେ ବିଭାଗ ପାଖରେ ତଥ୍ୟ ଥାଏ କି ନଥାଏ? ଯେ ସନ୍ଦେହ ତ ଥିବ ନା ଏଇ ଲୋକମାନେ ଶିକାରୀ ହୋଇଥାଇ ପାରନ୍ତି, ମାଫିଆଙ୍କୁ ସହଯୋଗ କରୁଥାଇ ପାରନ୍ତି। ଓକେ, ସେଇଟା ମାନେ ଟ୍ରାଡିସନାଲି ସେଇଟା ତ ରହିବା କଥା। ତାପରେ ଆଗେ ମୁଁ ଜାଣିଛି ଆମେ ବହୁତ ଦିନ ତ ରିଟାୟାର ହେଲୁଣି, ତା ଆଗରୁ ଟାଇଗର ରିଜର୍ଭ ମାନଙ୍କରେ ଗୋଟେ ସିକ୍ରେଟ ଫଣ୍ଡ ଥିଲା। ଆଚ୍ଛା, ଯୋଉ ସିକ୍ରେଟ ଫଣ୍ଡ, ହଁ ଏବେ ସେ ସିକ୍ରେଟ ଫଣ୍ଡ ଅଛି କି ନାହିଁ ମୁଁ ଜାଣିନି, ମାନେ ତଥ୍ୟ ଆଣିବା ପାଇଁ, ତଥ୍ୟ ହାସଲ କରିବା ପାଇଁ, ଯିଏ ସିକ୍ରେଟ ସର୍ଭିସ ଯିଏ ତଥ୍ୟ ଦବ ତାକୁ ମଧ୍ୟ ପୁରସ୍କାର ଦିଆଯିବ, ତାଙ୍କ ନାଁ ଘୋଷଣା କରାଯିବ, ଏଭଳିଆ ମଧ୍ୟ ଥିଲା ବ୍ୟବସ୍ଥା ଥିଲା।
ଏବେ କଣ ସବୁ ହେଇଛି ମୁଁ କହିପାରିବିନି, କିନ୍ତୁ ସବୁ ପ୍ରକାର ମାନେ ନିୟମ ଅଛି, ବ୍ୟବସ୍ଥା ଅଛି, ଏକ୍ସପିରିଏନ୍ସ ଯଥେଷ୍ଟ ଅଛି, ତାକୁ ଖାଲି ଲାଗୁ କରିବା ଦରକାର। ଜଣେ ଯଦି ଜଣେ ଯେମିତି ନିଜର ଗୋଟେ ବିଲଙ୍ଗିଙ୍ଗକୁ ରକ୍ଷା କରେ, ସେଇ ବିଲଙ୍ଗିଙ୍ଗନେସ୍ ଆସିବା ଦରକାର। ଜଙ୍ଗଲଟା ଏଇଠି ଜଙ୍ଗଲଟା ମୋର, ଏଠିକା ଜନ୍ତୁ ମୋର, ସେମାନଙ୍କ ପ୍ରାଣ ଆମ ମୋ ଉପରେ ନିର୍ଭର କରୁଛି। ସେଇ ସ୍ପୃହା ଆପଣ ଯେଭଳି କହୁଥିଲେ ଆପଣ କାର୍ଯ୍ୟ କଲାବେଳେ ସେଇ ସ୍ପୃହା ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଥିଲା, ଏବେ ଅଛି କି ନାହିଁ? ଖାସ କରି ବାଘ ମୃତ୍ୟୁବରଣ କରୁଛନ୍ତି, ହାତୀଙ୍କର ଶବ ମଧ୍ୟ ଉଦ୍ଧାର କରାଯାଉଛି, ବଜ୍ରକାପ୍ତା ଅବାଧରେ ଚୋରା ଚାଲାଣ କରାଯାଉଛି, ତ ବର୍ତ୍ତମାନ କର୍ମଚାରୀଙ୍କ ଭିତରେ ସେଇ ସ୍ପୃହା ଅଛି କି ନାହିଁ ଯେ ଜଙ୍ଗଲ ମୋର, ଯେଉଁ ବନ୍ୟପ୍ରାଣୀ ଅଛନ୍ତି ଏଥିରେ ସେମାନେ ସବୁ ମୋ ଦାୟିତ୍ୱରେ ଅଛନ୍ତି? ସେଇଟା ହସେୟା ସ୍ପୃହା ନିଶ୍ଚିତ ଭାବରେ କମିଛି, ନହେଲେ ଏଭଳି ସବୁ କାହିଁକି ହୁଅନ୍ତା? ମାନେ ତେଣୁ ସେଇ ବିଲଙ୍ଗିଙ୍ଗନେସ୍ ଆସିବା ଦରକାର ଯେ ଏଇଟା ମୋ ଜଙ୍ଗଲ, ଏଇଟା ମୋର ଜନ୍ତୁ। ତେଣୁ ସେଇଭଳିଆ ଭାବରେ ଓରିଏଣ୍ଟେସନ ଟ୍ରେନିଂ ବି ଦେବା ଦରକାର ଷ୍ଟାଫ ମାନଙ୍କୁ, ଉପର ସ୍ତରରୁ ଟ୍ରେନିଂ ଦେବେ, ତାଙ୍କ ସାଙ୍ଗରେ ମିଶିକି ଜଙ୍ଗଲରେ ଚାଲିବେ, ବୁଲିବେ, ସବୁକିଛି କରିବେ, ତାହେଲେ ଯାଇକି ଏସବୁ ଜିନିଷ ଆଗରୁ ଯେମିତି ହଉଥିଲା ପ୍ରୋଜେକ୍ଟଟା ନିଜର ବୋଲି ନ ଭାବିଲେ ସେ ଜଗି ପାରିବନି। ନିଜ ବଗିଚାଟାକୁ ଜଣେ ରଖୁଛି ଘର ପାଖରେ, ସେମିତି ଏଇଟା ଏଇ ଗୋଟେ ଏଡ଼େ ବଡ ଜାଗା, ତାକୁ ରଖିବା ପାଇଁ ଜଣେ ତ ନାହିଁ, ଶହ ଶହ ଷ୍ଟାଫ ଅଛନ୍ତି, ସମସ୍ତେ ନିଜର ବୋଲି ଭାବିକି ତାକୁ ରଖିବେ, କାମ କରିବେ। ଯାହା 4 ବର୍ଷ 5 ବର୍ଷ ପାଇଁ ଆସୁଛନ୍ତି କି ଯାହା 3 ବର୍ଷ ପାଇଁ ଆସୁଛନ୍ତି, ସେତିକିରେ ତାକୁ ଜଗା ରଖା କରିକି ତାଙ୍କର ଯିବେ, ଅନ୍ୟ କୋଉଠିକି ଯିବେ କି କଣ କରିବେ ଅଲଗା କଥା, ଟ୍ରାନ୍ସଫର ହେଇକି, ନହେଲେ ଯେତିକି ଦିନ ଅଛନ୍ତି ସେତିକି କାମ କରିବା ଦରକାର। ଓକେ, ଶ୍ରୀଯୁକ୍ତ ଲାଲା ଏକେ ସିଂ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଏ ତ ଗଲା ରାଜ୍ୟର କଥା ଯେ ରାଜ୍ୟରେ ଗତ ବର୍ଷ 24 କଲରାପତ୍ରିଆ ବାଘ ଛାଲ ଜବତ ହୋଇଛି, କିନ୍ତୁ ଦେଶ କଥା ଯଦି କହିବା ଯେ ଦେଶରେ 127 ମହାବଳ ବାଘଙ୍କର ମୃତ୍ୟୁ ହୋଇଛି, ଯାହାକି ବିଗତ 8 ବର୍ଷରେ ରେକର୍ଡ ଭାଙ୍ଗିଛି ଏ ମୃତ୍ୟୁ ସଂଖ୍ୟା। ପ୍ରକୃତରେ ବନ୍ୟପ୍ରାଣୀ ବିଭାଗ ତରଫରୁ ଯେଉଁ ଦାୟିତ୍ୱ ଦିଆଯାଉଛି, ବାଘ୍ର ଅଭୟାରଣ୍ୟ ମଧ୍ୟ ରହିଛି 51 ବାଘ୍ର ଅଭୟାରଣ୍ୟ, ତା ସତ୍ତ୍ୱେ କ'ଣ ପାଇଁ ସୁରକ୍ଷା ଦିଆଯାଇପାରୁନି ବାଘଙ୍କୁ, ଏବଂ ଆନ୍ତରିକତାର ଅଭାବ ପ୍ରକୃତରେ ରହୁଛି ନା ଶିକାରୀ ଟିକେ ଅଧିକ ଚାଲାକ ହେଇଯାଉଛନ୍ତି ବିଭାଗୀୟ କର୍ମଚାରୀଙ୍କ ଠାରୁ? ସବୁବେଳେ ମାନେ ଆଗରେ ରହିବେ, ସେମାନେ ସବୁ କଥା ଜାଣୁଛନ୍ତି, ସିଏ ମାନେ ଯୋଉ ପ୍ରଶାସନିକ ବ୍ୟବସ୍ଥାର ଆଉ 4-5 ପାଦ ଆଗରେ ରହୁଛନ୍ତି, କିନ୍ତୁ ଏଇ ଯୋଉ ଜିନିଷଟା ଆମର ଯୋଉ ଜାତୀୟ ସ୍ତରରେ ଯୋଉଟା ଦେଖୁଛେ, ତେଣୁ ଯୋଉ କଥାଟା ଆମେ ଓଡ଼ିଶାରେ ଦେଖୁଛେ, ଏଇଟା ଗୋଟେ ଜେନେରେସନ ପ୍ରୋବ୍ଲେମ ଭଳିଆ, ମାନେ ପ୍ରେଜେଣ୍ଟ ଜେନେରେସନର ଷ୍ଟାଫ ଯୋଉମାନେ ସେମାନଙ୍କଠି ବୋଧେ ଅଭାବ ରହିଯାଉଛି, ଆହୁରି ନହେଲେ ଏତେ ସଂଖ୍ୟାରେ ଆଗରୁ କେବେ ତ ଇଏ ହେଇନଥିଲା ଗୋଟେ ବର୍ଷରେ। ହଁ, 14 ପର୍ଯ୍ୟନ୍ତ ମୋର ଯାହା ମନେ ପଡୁଛି, NTCA ଥରେ ରିପୋର୍ଟ କରିଥିଲା ବୋଧେ 2016-17 ବେଳକୁ, ନହେଲେ 21-27 ଏତେ ଗୁଡେ ବାଘ ଗୋଟେ ବର୍ଷରେ ମରିବା ପଇସା, ହଁ ତାମାନେ ବହୁତ। ଆମର ଟାଇଗର ରିଜର୍ଭ ହେଲା 18 ରାଜ୍ୟରେ, ତା ଦେହରେ 127 ହେଲାଣି, ବହୁତ ନାଇଁ ସଂଖ୍ୟା ହେଉଛି ଦେଶ ସଂଖ୍ୟା, ପୁରା ଦେଶରେ ଚଳିତ ବର୍ଷ 127 ବାଘଙ୍କର ମୃତ୍ୟୁ ହୋଇଛି। ଓକେ, ସୁକ୍ତ ଲାଲା ଏକେ ସିଂ, ଏହା ମଧ୍ୟ ଜାଣିବାକୁ ଚାହୁଁଛେ ପ୍ରକୃତରେ ସାନଘାଟର କଥା ଅନେକ ସମୟରେ ସାମ୍ନାକୁ ଆସେ, ବିଭିନ୍ନ ଦକ୍ଷ ଅଫିସର ମଧ୍ୟ ଅଛନ୍ତି ଯେଉଁମାନେ ବିଭିନ୍ନ ସମୟରେ ବଜ୍ରକାପ୍ତାକୁ ଧରନ୍ତି, ବିଭିନ୍ନ ସମୟରେ ବାଘ ଶିକାରୀକୁ ଜବତ କରନ୍ତି, କିନ୍ତୁ ଯାହା ଦେଖାଯାଉଛି ବିଗତ 2 ବର୍ଷରେ STF ଅଧିକ ସକ୍ରିୟ ଅଛି, ଏବଂ ଯେଉଁ ବିଭାଗ ଉପରେ ଦାୟିତ୍ୱ ଦିଆଯାଇଛି ସେମାନେ ଟିକେ ନିଷ୍କ୍ରିୟ ହୋଇପଡ଼ିଛନ୍ତି, ତ କେଉଁଠି ନା କେଉଁଠି ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ଯଦି କ୍ରାଇମବ୍ରାଞ୍ଚର STF ଟିମ୍ ଯାଇକି ବାଘ ଛାଲ ଜବତ କରିବ, ବାଘ ଶିକାରୀଙ୍କୁ ଗିରଫ କରିବ, ତାହେଲେ ବିଭାଗୀୟ କର୍ମଚାରୀ କ'ଣ କରୁଛନ୍ତି, ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ତ ପ୍ରଶ୍ନ ଉଠିବ ନା? ଦେଖନ୍ତୁ, ମୁଁ ତ ଭାବୁଛି ଏ ମାନେ ଡିପାର୍ଟମେଣ୍ଟର ଏକ୍ସପାନ୍ସନ୍ ପାଇଁ ଯେମିତି ଗୋଟେ ଗୋଟେ ବ୍ୟବସ୍ଥା ହଉଛି, କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ହେଇଗଲା, ସେଠୁ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ହେଇଗଲାରୁ ବୋଧେ ଯୋଉ ଟେରିଟୋରିଆଲ ଷ୍ଟାଫ କି ଯୋଉମାନେ ୱାଇଲ୍ଡ ଲାଇଫ୍ ଷ୍ଟାଫ ଅଛନ୍ତି, ସେମାନେ ବୋଧେ ଭାବି ନେଲେ ଯେ ଗଲା ଆମଠୁ ଦାୟିତ୍ୱ ଗଲା ବୋଲି। ତେଣୁ ମୁଁ ଜାଣିନି, ମୁଁ ଭାବୁଛି ସେଇ ନିଷ୍କ୍ରିୟତା କାହିଁକି ଆସୁଛି, ସେମାନେ ଭାବୁଛି ଆଉ ଜଣେ ବୋଧେ ଏ କାମଟା କରିବ, ଏହା ଭାବୁଛନ୍ତି ବୋଧେ। ଉତ୍ତରଦାୟିତ୍ୱ ବର୍ତ୍ତମାନ ବିଭାଗୀୟ କର୍ମଚାରୀ ପ୍ରସ୍ତୁତ ନା ପ୍ରସ୍ତୁତ ନୁହନ୍ତି, ନା ଦଣ୍ଡର ଆବଶ୍ୟକତା ରହିଛି? ସରକାର ଉତ୍ତରଦାୟିତ୍ୱ ଦିଅନ୍ତେ ଯେ ଯଦି ବାଘ ମୃତ୍ୟୁ ହେବ ତାହେଲେ କର୍ମଚାରୀମାନେ ଦୋଷୀ ହେବେ, ତାହେଲେ ହୁଏତ ସେମାନେ ଭୟରେ ହେଉ ପଛେ ସଚେତନ ହୁଅନ୍ତି, ଏବଂ ବାଘ ପ୍ରଭୃତି ବନ୍ୟଜନ୍ତୁଙ୍କୁ ଉପଯୁକ୍ତ ସୁରକ୍ଷା ମିଳିପାରନ୍ତା। ମାନେ ହଁ, ମାନେ ବର୍ତ୍ତମାନ ଅଛନ୍ତି କି ନାହାନ୍ତି ସେଇଟା ତ ମୋର କହିବା, ମୁଁ ତ ବହୁତ ଦିନ ବାହାରେ ବହୁତ ଦିନ ଠୁ ରହିଲିଣି ରିଟାୟାର କରିକି, ଆଉ ମୁଁ ଆଜ୍ ଗବେଷକ ହିସାବରେ ଜଣେ ରିସର୍ଚର ହିସାବରେ ମୁଁ ଯାହା ଦୂରରୁ ଦେଖେ, କିନ୍ତୁ ମୁଁ ତ ପ୍ରୋଟେକ୍ସନରେ ନୁହଁ, କିନ୍ତୁ ସମସ୍ତଙ୍କ ଠିକ ଏଇଭଳିଆ କେସ୍ ଯାହା ଆସୁଛି ସାମ୍ନାରୁ, ସେତିକି ଜଣାପଡୁଛି ଯେ ଅତୀତରେ ଏତେ ସଂଖ୍ୟାରେ କେସ୍ ସାମ୍ନାକୁ ଆସୁନଥିଲା, ଆଉ ଆମର ରିସୋର୍ସ ଯୋଉଠି ଅଛି ସେଠି ନିଶ୍ଚିତ ଭାବରେ ଶିକାରୀମାନେ ଆକ୍ଟିଭ ହେବେ।
ଆମର କଣ ଶିକାର ସଂଖ୍ୟାଟା ଏତେ ବଢିଗଲା ଏଇ ବର୍ଷ ଭିତରେ, ମାନେ ନା ଆମର ନିଷ୍କ୍ରିୟତାଟା ବଢିଯାଇଛି ସେଇଟାକୁ, ଯୋଉଟା ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଅଛନ୍ତି ଉଚ୍ଚ ପଦବୀରେ ଅଛନ୍ତି ସେମାନେ ସେସବୁ ଦେଖି ତାଙ୍କ ଷ୍ଟାଫ ମାନଙ୍କୁ ସଚେତନ କରିବେ, ତାଙ୍କୁ ବୁଝେଇବେ, ତାକୁ କାର୍ଯ୍ୟରେ ଲଗେଇବେ, ଏଇଟା ମୁଁ କହିବି। ଓକେ ସୁଶାନ୍ତ, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ବାରମ୍ବାର ହାତୀ ଶିକାର ସାମ୍ନାକୁ ଆସିବା, ବାଘ ମୃତ୍ୟୁବରଣ କରିବା ପରେ ବନ ବିଭାଗ କମ୍ ସେ କମ୍ ସତର୍କ ସଚେତନ ହେଉଛି ନା ନାହିଁ, ସେତିକି ତତ୍ପରତା ଦେଖାଉଛି କି ନାହିଁ, ଯେ ଯେଉଁମାନେ ଶିକାର କରୁଛନ୍ତି ସେ ଶିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ, ନା ରାତ ଗେଇ ବାଦ ଗେଇ ଏହି ନ୍ୟାୟରେ ବର୍ତ୍ତମାନ ବନ ବିଭାଗ ଚାଲିଛି? ଦେଖନ୍ତୁ ଅପୂର୍ବ, ଆପଣ ଯେଉଁ କଥା କହିଲେ ଆଠଗଡ଼ ବନ ବିଭାଗ ରାତ ଗେଇ ତ ବାଦ ଗେଇ ଏଇ ଏହି ନାରାରେ ତାଙ୍କର ଡ୍ୟୁଟି ଚାଲିଛି, କାରଣ ଯେତେବେଳେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା ଯେତେବେଳେ ମୁଣ୍ଡଳି ଟ୍ରାଜେଡ଼ି ଘଟିଥିଲା, ଦୁଇଟି ମୂଲ୍ୟବାନ ହାତୀର ଜୀବନ ଯାଇଥିଲା ଏବଂ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଆମେ ହରାଇଥିଲେ, ସେଭଳି ଘଟଣା ମନରୁ ଲିଭି ନଥିବା ବେଳେ ଏକ ହାତୀର ମୃତ୍ୟୁ ମଧ୍ୟ ଦେଖିବାକୁ ମିଳିଥିଲା, ଆଜି ପୁଣି ଏକ ବାଘର ମୃତ୍ୟୁ ଦେଖିବାକୁ ମିଳିଲା। ଯଦି କହିବା 2019 ମସିହାରେ ଏକ ବାଘର ମୃତ୍ୟୁ ହୋଇଥିଲା, ଆଜି ମଧ୍ୟ ଏକ ବାଘର ମୃତ୍ୟୁ ହୋଇଛି, ଅର୍ଥାତ୍ 2 ବର୍ଷ ବ୍ୟବଧାନରେ ଆଠଗଡ଼ ବନଖଣ୍ଡରେ 2ଟି ବାଘର ମୃତ୍ୟୁ ଦେଖିବାକୁ ମିଳିଛି। ସେ ବାଘଟି ଯେଉଁ ମରିଥିଲା ତାହାର କୌଣସି ତଦନ୍ତ ହୋଇନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନାହିଁ। ଏ ବାଘଟି ଯେଉଁ ମରିଛି, ଯେଉଁ ରେଞ୍ଜର କହୁଛନ୍ତି ଦୃଢ଼ ତଦନ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ, ଦେଖିବାକୁ ତ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ବାକି ରହିବ କ'ଣ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାରଣ ଯେତେବେଳେ ଆଠଗଡ଼ DFO, ମୁଁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି, ଆଠଗଡ଼ DFO ବାଘ ପାଖରେ ଅଛନ୍ତି ଏବଂ ବନ୍ୟପ୍ରାଣୀ ଯେଉଁ ଚିକିତ୍ସକ ଅଛନ୍ତି ସେ ମଧ୍ୟ ସିଧାସଳଖ ଆସିଛନ୍ତି, ବାଘଟିକୁ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି। ସବୁର ରିପୋର୍ଟ ପହଞ୍ଚି ସାରିଲା ପରେ ମଧ୍ୟ ବନ ବିଭାଗ କାହିଁକି ଚୁପ୍ ବସିଛି? ଯଦି ବି ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉଛି, କେବଳ ତଳତଳିଆ କର୍ମଚାରୀ, ହୁଏତ ହାତୀ ଜଗୁଆଳିକୁ ସସ୍ପେଣ୍ଡ କରିଦେବେ, ନଚେତ ତାଙ୍କର କିଛି ଅଳ୍ପ ଉପରିସ୍ଥ ଅଧିକାରୀଙ୍କୁ ଡ୍ୟୁଟିରୁ ମାସେ 2 ମାସ ବସେଇଦେବେ, କିନ୍ତୁ DFOଙ୍କ ଉପରେ କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ? ଆଠଗଡ଼ ବନଖଣ୍ଡରେ ଯେଉଁ ବାଘର ମୃତ୍ୟୁ ଘଟିଛି, ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଆମେ ଲାଇଭ୍ ପ୍ରସାରଣ କରୁଛୁ, ଜଙ୍ଗଲ ମନ୍ତ୍ରୀ ଏହାକୁ ଦେଖୁଛନ୍ତି ନା ନାହିଁ? ଯଦି ଦେଖୁଛନ୍ତି, ଆଠଗଡ଼ DFO ଉପରେ କାହିଁକି ନେବେ ନାହିଁ କାର୍ଯ୍ୟାନୁଷ୍ଠାନ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକମାନେ ଯେହେତୁ ଲିଟିଗେସନ୍ ରହିଛି, ମୁଁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି। ଯଦି କହିବା ଜଙ୍ଗଲ ଭିତରେ ଯେଉଁ ବାରା ଫାସ ପକାଯାଉଛି, ଆଜି ତ ବାଘଟି ମଲା ଜଣାପଡ଼ିଲା, ଅର୍ଥାତ୍ ପୂର୍ବରୁ ମଧ୍ୟ ଏହି ବାରା ଫାସରେ କେତେ ବାରା ଶିକାର କରାଯାଇଛି ତାହାର ରିପୋର୍ଟ ମଧ୍ୟ ନାହିଁ ବନ ବିଭାଗ ପାଖରେ। ଆଠଗଡ଼ ବନଖଣ୍ଡରେ କେତୋଟି ବାଘ ଅଛି ତାହାର ମଧ୍ୟ ରିପୋର୍ଟ ନାହିଁ ବନ ବିଭାଗ ପାଖରେ। ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଦେଖେଇଥିଲେ, ଆଠଗଡ଼ ବନଖଣ୍ଡରେ 22ଟିକିଆ ହାତୀ ପଲ ବୁଲୁଛନ୍ତି। ଗୋଟିଏ ହାତୀ ଯେତେବେଳେ ଏଞ୍ଜୋର୍ଡ ହେଲା, ଆମେ ପ୍ରସାରଣ କରିବା ପରେ ବନ ବିଭାଗ ଜାଣିଥିଲା, କିନ୍ତୁ ବନ ବିଭାଗ ପାଖରେ ତ କୌଣସି ରିପୋର୍ଟ ନାହିଁ ନା, ହାତୀ କେତେବେଳେ ଆହତ ହେଉଛି, ବାଘ କେତେବେଳେ ମରୁଛି, ତାଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ରାତ ଗେଇ ତ ବାଦ ଗେଇ ଏହି ନାରାରେ ଆଠଗଡ଼ ବନଖଣ୍ଡର କର୍ମଚାରୀମାନେ ଚଳାଇଛନ୍ତି। ସିଧା ସଳଖ ଏଠି ଆମେ କହିବା ପାଇଁ ଚାହିଁବା, ଆଠଗଡ଼ ବନଖଣ୍ଡରେ ଏତେ ବଡ଼ ଘଟଣା ଘଟୁଛି, ଜଙ୍ଗଲ ମନ୍ତ୍ରୀ ସିଧାସଳଖ DFOଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ବୁଦ୍ଧିଜୀବୀ କ୍ୟାମେରା ବାହାରେ ମଧ୍ୟ ଦାବି କରିଛନ୍ତି। ଅପୂର୍ବ, ଶ୍ରୀଯୁକ୍ତ ଲାଲାଇକେ ସିଂ, ଶେଷ ରିଆକ୍ସନ୍ ନେବାକୁ ଚାହିଁବି ଅତି ସଂକ୍ଷିପ୍ତରେ, ଯେ ପ୍ରକୃତରେ କର୍ମଚାରୀଙ୍କ ସମନ୍ୱୟର ଅଭାବ, କର୍ମଚାରୀଙ୍କ ମନୋବଳର ଅଭାବ ଯୋଗୁଁ ଏଭଳି ଶିକାର ସଂଖ୍ୟା ବଢ଼ୁଛି, ଶିକାରୀଙ୍କୁ ସାବାଡ଼ କରାଯାଇ ପାରୁନି, ନା ମ୍ୟାନ୍ ପାୱାର ମଧ୍ୟ ଅନ୍ୟ ଏକ କାରଣ ଯାହାକୁ ଏଡ଼ାଇ ଦିଆଯାଇ ନପାରେ, ମ୍ୟାନ୍ ପାୱାର ଅଭାବ? ମ୍ୟାନ୍ ପାୱାର ତ ବଢି ବଢି ଚାଲିଲାଣି ସବୁଆଡେ, ମୁଁ କହିବି ଏଇଟା ଗୋଟେ ଜାତୀୟ ସ୍ତରର ଯୋଉ ଫିଗର ବି ଦଉଛନ୍ତି, ଏଇଟା ଗୋଟେ ଜାତୀୟ ସ୍ତରରେ ଏଇ ପ୍ରୋବ୍ଲେମ ହଉଛି। ଆଉ ଆମେ ଯଦି ଆମ ରାଜ୍ୟ ସ୍ତରକୁ ଆସିକିରି ସାତକୋଶିଆ ଆଠଗଡ଼ ଏଇ ଖଣ୍ଡକୁ ଦେଖିବା, ସେଇ ପଟଟା ସାତକୋଶିଆର ବର୍ଡର ଠୁ ଆଠଗଡ଼ ପର୍ଯ୍ୟନ୍ତ ଯୋଉ ଖଣ୍ଡକ, ସେଇ ପଟଟାକୁ ଆଜି ପର୍ଯ୍ୟନ୍ତ 1976 ମସିହାରୁ ସାତକୋଶିଆ ସାଙ୍କ୍ଚୁରୀ ହେଲାଣି, କିନ୍ତୁ ସେଇ ଅନ୍ୟ ସବୁପଟେ ପ୍ରୋଟେକ୍ସନ ହେଇଥିଲା, ଭଲ ଥିଲା, ଏବେ ଯାହା ହେଇଛି ଅଲଗା କଥା, କିନ୍ତୁ ଏଇ ଯୋଉ ନରସିଂହପୁର ସାଇଟ୍, ଆଠଗଡ଼ ସାଇଟ୍, ସେଇ ପଟଟା ସବୁବେଳେ ହିଁ ପ୍ରୋବ୍ଲେମ କରୁଛି। ସେଇ ପଟଟାରେ କଣ ଗୋଟେ କରନ୍ତୁ, ବୁଦ୍ଧିଜୀବୀ ମାନେ ଅଛନ୍ତି, ଆଉ ଆମର ୱାଇଲ୍ଡ ଲାଇଫ୍ ଯୋଉ ଅଛି କମିଟି ସବୁ ଅଛି, ସେମାନେ ସବୁ କରନ୍ତୁ ତାକୁ, କିଛି ସେଇ ପଟଟାକୁ ଅଟକେଇ ଦେଲେ ସାତକୋଶିଆ ପଟଟା ବହୁତ ସୁରକ୍ଷିତ ହେଇଯିବ। ଓକେ, ଏଇଟା ମୁଁ କହିବି। ଓକେ, ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ, ବନ୍ୟଜନ୍ତୁ ବିଶେଷଜ୍ଞ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଆମ ସହିତ ଆମ ପ୍ରତିନିଧି ସୁଶାନ୍ତ ସାହୁ ମଧ୍ୟ ଆଠଗଡ଼ରୁ ଥିଲେ। ତ ଜାତୀୟ ପଶୁ ବର୍ତ୍ତମାନ ସଙ୍କଟରେ, ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ, ପୁରା ଦେଶରେ 127 ମହାବଳ ବାଘଙ୍କର ମୃତ୍ୟୁ ହୋଇଛି 2021ରେ, ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ କଲରାପତ୍ରିଆ ବାଘ ମଧ୍ୟ 600ରୁ ଅଧିକ କଲରାପତ୍ରିଆ ବାଘଙ୍କର ମୃତ୍ୟୁ ହୋଇଛି। ସେଭଳି ଆମ ରାଜ୍ୟରେ ଗତ ବର୍ଷର ରେକର୍ଡ ରହୁଛି ଯେ ଗୋଟିଏ ବି ମହାବଳ ବାଘ ମରିନଥିବା ବେଳେ 24ଟି
କଲରାପତ୍ରିଆ ବାଘ ଛାଲ ଜବତ ହେବା ପ୍ରମାଣ କରୁଛି ଯେ ରାଜ୍ୟରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିଛି ଏବଂ ଶିକାରୀଙ୍କୁ ସାବାଡ଼ କରିବା ପାଇଁ ବନ ବିଭାଗ ସକ୍ଷମ ହେଉନାହିଁ। ତ ଏ ଜାତୀୟ ପଶୁଙ୍କୁ କେଉଁଭଳି ସୁରକ୍ଷା ଦିଆଯାଉଛି ଏବଂ ଯେଉଁଭଳି ଲାଲା ଏକେ ସିଂ କହୁଥିଲେ ଯେ ଆଠଗଡ଼ ପଟ ବନଖଣ୍ଡ ସବୁବେଳେ ଚର୍ଚ୍ଚାରେ ରହୁଛି, ସବୁବେଳେ ବିପଦରେ ରହୁଛି ଏବଂ ଏହା ଏବେକାର ସମସ୍ୟା ନୁହଁ, ଏବେକାର ପ୍ରୋବ୍ଲେମ୍ ନୁହେଁ, ଏହା ହେଉଛି ଦୀର୍ଘ ଦଶନ୍ଧିର ପ୍ରୋବ୍ଲେମ୍ ବା ସମସ୍ୟା। ତେଣୁ ତାକୁ କେଉଁଭଳି ସମାଧାନ କରାଯାଉଛି ତାହା ଉପରେ ମଧ୍ୟ ନଜର ରହୁଛି। ସମୟ ସରିଛି, ମତକୁ ଏଇଠି ରଖୁଛୁ। ନମସ୍କାର।